ଜୟ ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆସନ୍ତାକାଲି ଯାହାକି 28/8/2024ରେ OTET 2024ରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଦେଖାଦେଇଥିଲା ତ ତାକୁ ବେସ୍ କରି BSc ସମ୍ମୁଖରେ ଷ୍ଟ୍ରାଇକ୍ ଅଛି। ତେବେ ସୋସିଆଲ ମିଡ଼ିଆରେ ଯଦି ଆପଣ ଦେଖିବେ ପିଲାମାନଙ୍କୁ ପରିହାସ କରାଯାଉଛି। କେଉଁଠି କୁହାଯାଉଛି ତ ନା ପାୱାର କଟ୍ କାହିଁକି ହେଲା, ଏଥିପାଇଁ କ'ଣ BSc ଦାୟୀ କି? ଏମିତି ଅନେକ କିଛି, ବର୍ଷା କାହିଁକି ହେଲା, ବର୍ଷା କ'ଣ BSc ଜାଣି ଶୁଣିକି କରାଇଥିଲା କି? ଏମିତି ଅନେକ କିଛି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ। ତେଣୁ ଯେଉଁ ପରୀକ୍ଷାର୍ଥୀମାନେ ବାସ୍ତବରେ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ସେମାନଙ୍କୁ ଗ୍ରେସ୍ ମିଳିବା ଉଚିତ। କାରଣ ଆପଣମାନେ ଜାଣନ୍ତି OTET 2022ରେ ଆସିଥିଲା ଲାଷ୍ଟ ଟାଇମ୍। ଯେଉଁମାନେ OTET କ୍ୱାଲିଫାଇ ନଥିଲେ ସେମାନେ କ'ଣ ନା 2023ରେ ଆସିଥିବା JTS ଆପ୍ଲାଏ କରିବାରୁ ମଧ୍ୟ ବଞ୍ଚିତ ହେଲେ। ତେବେ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ଯେଉଁମାନେ କ୍ୱାଲିଫାଇ କରିନାହାନ୍ତି ଆଗାମୀ ଦିନରେ ଯେଉଁ JTS ଆସିବ ସେମାନେ ସେଥିରୁ ବଞ୍ଚିତ ହେବେ, ନା କି ସେମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଭାବୁଥିବେ କି ହଁ ଗ୍ରେସ୍ ଯଦି ମିଳିବ ସମସ୍ତଙ୍କୁ ମିଳିବ, ମୁଁ କାହିଁକି ଯିବି, ବା ମୁଁ ନ ଯାଇକି ମଧ୍ୟ ଗ୍ରେସ୍ ମିଳିପାରିବ। ଯଦି ଆପଣ ଏହା ଭାବୁଛନ୍ତି ନିଶ୍ଚିନ୍ତ ଭୁଲ। କାରଣ BSc କିପରି ଆପଣଙ୍କୁ ଜାଣିବ ଯେ ଆପଣମାନେ ଏକ୍ଜାମରେ ବା ଏକ୍ଜାମ ଦେଲାବେଳେ ଆପଣମାନଙ୍କର ପାୱାର କଟ୍ ଥିଲା ନା ପାୱାର ଅନ୍ ଥିଲା। ତେଣୁ ଆନ୍ଦୋଳନକୁ ସଫଳ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ଆପଣମାନଙ୍କର ଉପସ୍ଥିତି ଏକାନ୍ତ ଆବଶ୍ୟକ। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ କି ଯଦି ଆପଣ ଦେଖିବେ ଗତ ଥର ଯେଉଁ ଦାବି ଉପସ୍ଥାପନ ପିଲାମାନେ ଯାଇକି କରିଥିଲେ ତ ସେଠି ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି, ଯାହାକି ମୁଁ ନିଜେ ଦେଖିଛି ଆପଣଙ୍କର 30ରୁ 40 ପିଲା ମାକ୍ସିମମ୍ ଆପଣଙ୍କର 50 ପିଲା ଥିବେ। ତେଣୁ ସମସ୍ତେ ଆସନ୍ତାକାଲି ଯାଆନ୍ତୁ ଏବଂ ନିଜର ଦାବି ଉପସ୍ଥାପନ ରଖନ୍ତୁ। ଦେଖିବେ BSc ନିଶ୍ଚିନ୍ତ ଆପଣଙ୍କୁ ଲାଗୁନି ତ ଆପଣଙ୍କର ଯେପରିକି ମାର୍କ ରିଡ୍ୟୁସ୍ ହେବା ସମ୍ଭବପର ଲାଗୁନି। ନିଶ୍ଚିନ୍ତ ଆପଣମାନଙ୍କୁ ଗ୍ରେସ୍ ର ବ୍ୟବସ୍ଥା ନିଶ୍ଚିନ୍ତ BSc କରିବ। ତେଣୁ ଏହା ଥିଲା ଅପଡେଟ୍ ଆପଣମାନଙ୍କ ପାଇଁ। ଆସନ୍ତାକାଲି ଦେଖା ହେବ ଆପଣଙ୍କ ସହିତ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।